ଆଜିଠୁ ମଣ୍ଡିରୁ ଧାନ ଉଠାଇବେନି ମିଲର, ଯୋଗାଣ ନିଗମ ସହ ଆଲୋଚନା ବିଫଳ। ରାଇସ୍ ମିଲର ମହାସଂଘ ସହ ଯୋଗାଣ ନିଗମର ଆଲୋଚନା ବିଫଳ ହୋଇଛି। ଏବେ ମିଲର ମହାସଂଘ ନିଷ୍ପତ୍ତି ନେଇଛି ମଙ୍ଗଳବାରଠାରୁ ରାଜ୍ୟର ସବୁ ଜିଲ୍ଲାରେ ମଣ୍ଡିରୁ ଧାନ ଉଠାଇବେନି। ଏହାକୁ ନେଇ ଚାଷୀ ମୁଣ୍ଡରେ ଚଢ଼ଉ ପଡ଼ିଛି। ବର୍ଷଯାକ ପରିଶ୍ରମ କରି ଉତ୍ପାଦନ କରିଥିବା ଧାନକୁ ମଣ୍ଡିରେ ବିକ୍ରି କରି 2 ପଇସା ରୋଜଗାର କରିବାକୁ ଯିବାବେଳେ ବିଭିନ୍ନ ସମସ୍ୟା ଉପୁଜୁଛି। ଗତକାଲି ମିଲରମାନେ ମଣ୍ଡିରୁ ଧାନ ଉଠାଇବା ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ଆଲୋଚନା ହୋଇଥିଲା। ମନ୍ତ୍ରୀ ମହାସଂଘ ସଦସ୍ୟମାନଙ୍କୁ ଆପଣ ଦାବି ଯଥାଯଥ ବୋଲି କହିଥିଲେ। ମୁଁ ନିଗମ ଏମ୍ଡିଙ୍କ ସହ କଥା ହୋଇଛି। ଆପଣମାନେ ଆଲୋଚନା କରି ସମାଧାନକୁ ବାହାର କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ହେଲେ ଆଜି ଆଲୋଚନା ବେଳେ କୌଣସି ନିଷ୍କର୍ଷ ବାହାରି ନଥିଲା ବୋଲି ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍ ସଭାପତି ମହେଶ ବଂଶଲ ଓ ସାଧାରଣ ସମ୍ପାଦକ ଲକ୍ଷ୍ମୀ ନାରାୟଣଙ୍କ ଦୀପକ ରଞ୍ଜନ ଦାସ କହିଛନ୍ତି। କଷ୍ଟମ୍ ମିଲ୍ ଦର ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ପାଇଁ ଏବଂ ଧାନ ପରିବହନ ଖର୍ଚ୍ଚ ପୂର୍ବ ଭଳି ଦେବାକୁ ଦାବି